ହ୍ୟାଲୋ ଯୋଡ଼ିକ ଜୁହାର ଗେ ନାଲିଲି ହୁଁଚୁଏ କିନେ ହାଇଦ୍ରାବାଦ ସେଣ୍ଟ୍ରାଲ ଜେଲ୍ ପା ବହୁତ ଦିବା ପାର୍ଟିଏ ଲାଗି ଯୁଗା ହୁଡ଼ି ନଦୀ ଆମର ନଦୀ ପାର୍ଟିକୁ ଲାଗିଲି ହୁଁଚୁଏ କିନେ ନା ଆଲିଂ ବାଣିଦିଓ କାଲି ଇଲାଟା କ୍ଲିନିକ କ ଆଲିଂ ନା ଆସିନେ କମନିଆ ଇନ୍ କତେ କୁଲି କୁଲି ସେ ଲିଙ୍କ ନାମେ ତାନା ଆହୁରି ଲିଙ୍କ ନାମ ଦେଇଛି କାଗେ ହେଲେ ଆବୁ ପାର୍ଟିରେ ଆପେ ତେଇକି ନ ପାଇଁ ତ ବହୁତ ଏତେ କ'ଣ ନେ ସେଣ୍ଟ୍ରାଲ ଜେଲ୍ ତ ନେ ହାଇଦ୍ରାବାଦ ରେ ସେଣ୍ଟ୍ରାଲ ଜେଲ୍ ବୋଲେ ଦେଇଏ ଚାଞ୍ଚାଲଗୋଡ଼ା ହାଇଦ୍ରାବାଦ ଚାଞ୍ଚାଲଗୋଡ଼ା ସେଣ୍ଟ୍ରାଲ ଜେଲ୍ ବହୁତ ମାରାଙ୍ଗ ମାରାଙ୍ଗ ବଣ୍ଡ୍ରି ଏ କେଟେ ବାହାର ଟିକେ ଜରେ ନାଇଁ ନିଲକା ତ ନା ଲିଙ୍କ ସେ ନତନା କ୍ଲିନିଙ୍ଗ ତେ ତିନିଟା ତାଲିଙ୍ଗ ତିନି କିଲୋମିଟର ନା ପାଇଦାଲ ଲିଙ୍କ ସେ ନେତେ ହୁବାବା ଏନ୍ତା ବିଟାବା ବିଟା ତଲିଙ୍ଗ ବିଟା ନା ବହୁତ କୁ ବିଡ଼ି କିନେ ନିନ୍ତାରେ ଫୁଲିଲ ଯାଇଥିନ କି ବିଲ୍ଡିଂ ରେ ନିଦି ଆସି କାଇନ ଅଲିଂ ଏ ହାଲତ ବହୁତ ପୁରୀ ତର ମତଲବ ସିଧା ତୁ ମାଟି କାଲିଙ୍ଗ ଝଗଡ଼ା ସମଲିଙ୍ଗ ନାସ୍ତା କନ ଶିଖିଲି ନେବୁନ ଯଦୁନ ମାଟି ଜମି ହଁ ତ ନେଉନ ବୁଡ଼ି ହେବାନି କାଲି ଯଦୁନ ବହୁତ ଦେଖ ମୁଁ ତ ଏମିତି ତ ଇନ୍ତା ଦିକ ତ ଗୋମା ଏକା ଯିଏ ନା ତ ବହୁତ ଇନ୍ତା ଇନ୍ତାଲା ସେନୁ ଆମ ପାଇଁ ଇନ୍ତାଲି ହୁଁଚୁଏ ନାଇଁ ନା ହାଇଦ୍ରାବାଦ ଲି ହୁଁଚୁଏ କିନି ଆୟା ଇଲାଜ ଲାଗିକି ଯେଉଁ ଆସୁ କେମିତି ତ ଯୋଡ଼ି କ'ଣ ନା ଆଲିଙ୍ଗ ରୁହେ ହୁଏ ତ ନା ଆଲିଙ୍ଗ ପାଇଟି ତ କାଉ ପାଏ ନା ସୁକୁ ପେରେ ନା କମି ତାଲିଙ୍ଗ ତେନେ ବାସ୍ ତାଲିଙ୍ଗ ସେନୁଆ ଫାଷ୍ଟ ଅଟୋ ତାଲିଙ୍ଗ ସେନା ଅଟୋ ଏତେ ବାସ୍ ଯେନ ଆମ ନା ସିକନ୍ଦରାବାଦ ଲିଙ୍ଗ ସେନୁଆ ସିକନ୍ଦରାବାଦ ତେ ରୁମ୍ ଲିଙ୍ଗ ସେନା ଉରେ ଏନ୍ତା ଏନ୍ ତ ଯୋଡ଼ି କ ନା ଆଲିଙ୍ଗ ବାସ୍ ଲିଙ୍ଗ ଦୁବେ କେନେ ୟସ୍ ପାଲ କହୁଛି ଅଲ ଓ ସିକନ୍ଦରାବାଦ ଏତେ ନା ଟିକେ ଗଲେ ନା ନା ପଙ୍ଗେ ଲିଙ୍ଗ ପିଟା କେତେ କିନା ସିକନ୍ଦରାବାଦ ତନା ଆଲିଙ୍ଗ ରୁମ୍ ଲିଙ୍ଗ ସେନା ଉରେ ତନା ନା କମ୍ ପାଞ୍ଚ ଚେର ବଜଲିଙ୍ଗ ବିଟେ ଆରୁ ସିକନ୍ଦରାବାଦ ନା ନେଇ ସଜା ତନା ମନ୍ଦିର ମନ୍ଦିର ଯୋଡ଼ିକ ସବିନ କଲେ ହେଲେ ମନ୍ଦିର ମେଲା ଉବାବା କିଲକେ ଭିଡ଼ ସିକନ୍ଦରାବାଦ ହାଇଦ୍ରାବାଦ ଭିତରେ ବହୁତ ଭିଡ଼ ଦେଇକିନା ସିକନ୍ଦରାବାଦ କିଲକେ ଭିଡ଼ ହୋଇ ଏତେ ବସ୍ ତେଲଙ୍ଗାନାରେ ବସ୍ ଲେଲ ତପେ ହାଇଦ୍ରାବାଦ ତେଲଙ୍ଗାନାରେ ମେଟ୍ରୋ ମେଟ୍ରୋ ସେନ ଲାଗି ପାଇ କେଟେ କୁରା କତାର ଲତାର ବାସ୍ କ ସେନୁ ବାଇକ୍ କୋ କାର୍ କୋ Thank you.
भाई ऊपर ऊपर से ऑर्डर कर ले लेता हूँ जब साउंड चल के गाड़ी को मिना क्योंकि भीड़ होगा वह ऐसे जोड़ी को नालिंग नींदे उतरे ना रूम लीस ना उतना ना अर्लिंग ना नालिंग आंगुई ने तो बोले तो ये अल्ले सन्ना और गे रोल पाम ना पैदल थे रूम पे तो ने बेटर तो नहीं लगे मंडो और इटा थे बेटर अबू कुछ कर रहे हैं कम रहे हैं बड़े निकट टाइप आपने मंडो अल्ले मंडो यार